ନମସ୍କାର, ମୁଇଁ ସୌମ୍ୟରଞ୍ଜନ ମିଶ୍ର। ଆପଣମାନଙ୍କର ବହୁତ ଭଲ ପାଇବା ପାଇଥିବାରୁ ମୁଇଁ ନିଜକୁ କୃତଜ୍ଞ ମନେ କରୁଛେଁ। ଲାଷ୍ଟ ମୁଁ ଗୋଟେ ଟପିକ୍ ବନେଇଥିଲି, "ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା" ର ଆଜି ଆଉ ଗୋଟେ ଭାଗ ବୋଲିକରି ଭାବିନମା କଥା, ମାନେ ତାର ବିଷୟରେ କିଛି କଥା କହମା। ତ ତାର ଆଗରୁ ମୋତେ ଯେନ୍ମାନେ ବ୍ୟକ୍ତିଗତ ହିସାବରେ ଫୋନ୍ କରି କରି କହିଛନ୍, ଯେନ୍ତାକି ବିଜୟ ଭାଇ, କବିରାଜ ଭାଇ, ଦେବାଶିଷ ଭାଇ, ସନ୍ତୋଷ ଭାଇ, କୁନା ଦାଦା, ସବିତା ଭଉଣୀ, ସଞ୍ଜୟ ଭାଇ, କୁମୁଦିନ ନାନୀ, ଦିଲୀପ ଆଜ୍ଞା, ବିଭୂତି ବିଦ୍ୟୁତ ନାନୀ, ଏନ୍ତା କରି ଆହୁରି କିଛି ଅଛନ୍, ଯେନ୍ମାନେ ମୋତେ ବ୍ୟକ୍ତିଗତ ହିସାବରେ ଫୋନ୍ କରି କରି ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍, ମୋର୍ କଥାକେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରବା କରିଛ ବୋଲିକରି ମୋତେ ପ୍ରୋତ୍ସାହନ ଦେଇଛନ୍। ତା ସହିତ ଅନେକ ଗୁଡ଼ିଏ ସୁଚିନ୍ତିତ ମତାମତ ବି ଦେଇଛନ୍। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଖାଲି ତାଙ୍କୁ ଏତିକି ଅନୁରୋଧ କରମି କି ସେ ମତାମତ ଗୁଡ଼ାକ ସେମାନେ ଯଦି ଫେସବୁକ୍ର କମେଣ୍ଟରେ ଲେଖି କରିଦେବେ, ମୋତେ ଆଉ ଟିକେ ଭଲ୍ ଲାଗ୍ବା, ଆଉ ଟିକେ ପ୍ରୋତ୍ସାହନ ମିଳିବା ଆଉ ଲୋକମାନେ ବି ଜାଣିପାରିବେ ମୋର୍ ବିଷୟରେ ଆପଣମାନେ କାଣା ଚିନ୍ତା କରୁଛନ୍ ମୋର୍ କଥା ବିଷୟରେ। ତ "ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେର" ଆଜି ଆଉ ଗୋଟେ ପାର୍ଟ କରବା ଲାଗି ଯାଉଛେ। ସେ ପାର୍ଟରେ କହିମି, ମୋତେ କିଛି ଲୋକ ଫେସବୁକ୍ରେ ବି କମେଣ୍ଟ କଲେ ଆଉ ବ୍ୟକ୍ତିଗତ ଫୋନ୍ କରି କରି ଯେନ୍ମାନେ କହିଲେ, ସେମାନେ ଗୋଟେ ବହୁତ ସୁନ୍ଦର ସୁନ୍ଦର ବିଷୟମାନେ ମୋର ଆଗରେ ରଖିଲେ। ସେ ଏକ ନମ୍ବର ବିଷୟ କହିଲେ କି ବ୍ୟାସାସନରେ ବସବାର ନାରୀମାନଙ୍କର ଅଧିକାର ନାଇଁନ, କାରଣ "ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବିଷ୍ଣବେ", ମାନେ ବ୍ୟାସ ହେଉଛନ୍ ବିଷ୍ଣୁଙ୍କର ରୂପ, ସେଥିର୍ଲାଗି ବିଷ୍ଣୁଙ୍କର ଆସନରେ କାହାରିକେ ବସବାର ଅଧିକାର ନାଇଁନ। ଠିକ୍, ମୁଇଁ ଆପଣଙ୍କ କଥାକେ ସମ୍ପୂର୍ଣ୍ଣ ଭାବରେ ସତ କଥା ବୋଲିକରି ସହମତି ଦେଉଛେ। ଆଉ କିଛି ଲେଖିଲେ କି ଆପଣ ଯେନ୍ଟା କହିଛନ୍, ବହୁତ ଆନାଲାଇଜ୍ କରି କରି କହିଛନ୍, କିନ୍ତୁ ଆପଣଙ୍କ କଥା ଗ୍ରହଣ ଯୋଗ୍ୟ ହେଇନିପାରେ, ଯେହେତୁ ସମାଜ ସେଟା ନାଇଁ ଚାହେଁବାର। ତାର ବିଷୟରେ ମୁଇଁ କହବାର୍ ଲାଗି, ସମାଜ ଯଦି କୌଣସି ବିଷୟ ଗ୍ରହଣ କରବା ନି କରବା, ତାର୍ ଲାଗି ବୋଲି ସତ ବା ବିଷୟକେ ତର୍ଜମା କରବାଟା ଛାଡ଼ି ନି ଦଉଁ। ଯଦି ବିଷୟକେ ତର୍ଜମା କରବାଟା ଛାଡ଼ିଦେମା, ତାହେଲେ ନିଜର ହିଁ ତ୍ରୁଟି ରହିଯିବା। କେବେ ପରିବର୍ତ୍ତନ ହେବା, କାଣା ନି ହେବା ନାଇଁ, ଅନେକ ବିଷୟ ପରିବର୍ତ୍ତନ ନି ହେଲେ ବି ସେ ବିଷୟରେ ଲାଗିକରି ରହିବା ଦରକାର। ତାପରେ ରହିଲା କଥା କି କିଛି ଲୋକ କହିଲେ ଦେବସ୍ଥାନରେ ଏଇସବୁ ଜିନିଷ ହେବା, ନାରୀମାନଙ୍କର ଦ୍ୱାରା ପ୍ରଭାବ ପଡ଼ିଲେ ଏଇଟା ସବୁ ପ୍ରଭାବିତ ହେବା, ଏସବୁ ଠିକ୍ ବିଷୟ ନାହିଁ, ସେ କିଛି ଲୋକ ମତ ଦେଲେ। ଆଉ କିଛି ମତ ଦେଲେ କି ଯେନ୍ ବ୍ୟାସପୀଠ ଅଛେ, ବ୍ୟାସପୀଠରେ ନାରୀମାନଙ୍କର ତ ବସବାର ଅଧିକାର ନାଇଁନ, ଆଉ ନାରୀମାନେ କେବେଠାନୁ ବିଷ୍ଣୁ ରୂପ ହେଲେନ? ଏନ୍ତା କରି ବି କିଛି ଲୋକ ମୋତେ କହିଲେ। ତୁମେ ଆଜି ତାଙ୍କର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ଉତ୍ତର ଦେବା ଲାଗି ଚେଷ୍ଟା କରମି। ପହିଲା ତ ଗୋଟେ କହିଦେଲି କି ଯଦି କେହି ସ୍ୱୀକାର ନାଇଁ କରିପାରୁଛନ୍, ତାଙ୍କୁ କିଛି କୁହାଯାଇ ନାଇପାରେ। ସେମାନେ ଯେତେବେଳେ ସମୟ ଆସବା, ସୁବିଧା ଆସବା, ସେତେବେଳେ ଯେତେବେଳେ ଇଏ ହେବା, ସେମାନେ ସ୍ୱୀକାର କରବେ। ନାଇଁ କଲେ ବି କିଛି ଅସୁବିଧା ନାଇଁନ। ବାକି "ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବୈଷ୍ଣବେ", ତ ବ୍ୟାସ ଆସନରେ ଯେହେତୁ ସେ ବିଷ୍ଣୁଙ୍କର ଅବତାର, ସେଥିର୍ଲାଗି ସେ ଜାଗାରେ କୌଣସି ମହିଳାର ବସବାର ଅଧିକାର ନାଇଁନ। କିନ୍ତୁ ବିଷ୍ଣୁଙ୍କ ସ୍ଥାନରେ କୌଣସି ପୁରୁଷଙ୍କର ବି ବସବାର ଅଧିକାର ନାଇଁନ। ତାର ବି କାରଣ ମୁଇଁ ବତେଇ ଦେଉଛେ। କାରଣ କାଣା? ବ୍ୟାସଦେବ ଭଗବାନ ଭାରତ ବର୍ଷରେ ଯେନ୍ ଆମେ ଚିରଞ୍ଜୀବୀ ମାନଙ୍କର କଥା କହୁଛୁ, ସପ୍ତ ଚିରଞ୍ଜୀବୀ କଥା କହୁଛୁ, ଯେନ୍ତା ହନୁମାନ ହେଲେ, ଇଏ ହେଲେ, ସେ ତାର ଭିତରେ ବ୍ୟାସଦେବ ଜଣେ ଚିରଞ୍ଜୀବୀ। ବ୍ୟାସଦେବଙ୍କର ପ୍ରସିଦ୍ଧି କାଁ ଯେ ନା ସେ ଅଷ୍ଟାଦଶ ପୁରାଣର ରଚନା କରିଛନ୍, ବେଦ ଚତୁର୍ବେଦକେ ସଂକଳନ କରିଛନ୍। ସଂକଳନ କରିସାରିଲା ପରେ ସେଥିରୁ ଉପନିଷଦର ରଚନା କରିଛନ୍। ଉପନିଷଦରୁ ରଚନା କରିସାରିଲା ପରେ ଆମର ଅଷ୍ଟାଦଶ ପୁରାଣର ରଚନା କରିଛନ୍। ଆଉ ତାରପରେ କାଣା କରିଛନ୍? ସେ କୌଣସି ଜାଗାରେ ମଠ ବା ଆଶ୍ରମ ନେଇ କରି ସେ ସାରା ସଂସାରର ପରିଭ୍ରମଣ କରୁଛନ୍। ଯେନ୍ ଜାଗାରେ ବି ଜ୍ଞାନର ଚର୍ଚ୍ଚା ହେସି, ଯେନ୍ ଭକ୍ତିର ଚର୍ଚ୍ଚା ହେସି, ଯେନ୍ କଥାର ଭଗବତ କଥାର ଚର୍ଚ୍ଚା ହେସି, ସେ ଜାଗାରେ ସେ ଉପସ୍ଥିତ ହେସନ୍ ଆଉ ଜ୍ଞାନ ପ୍ରଦାନ କରସନ୍। ତ ଇ ପ୍ରକାର ଯେନ୍ କଥାବାର୍ତ୍ତା ଅଛେ, ଇ ସମୟରେ କାଣା ହେସି ନା ଯେତ୍କି ବି ବଡ଼ ବଡ଼ ମଠ ମନ୍ଦିର ବା ମାନେ ସନ୍ନ୍ୟାସୀମାନଙ୍କର ଯେତେବେଳେ ପ୍ରବଚନ ହେସି, ସାଧାରଣତଃ ଆପଣମାନେ ଦେଖିଥିବେ ଆଉ ବହୁତ ଜାଗାରେ କରୁଛନ୍ ବି, ଇଭିନ୍ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଠରେ ବି ସେ ଯେନ୍ ଆସନରେ ବସିଥିସନ୍, ତାର ପାଖରେ ଆର୍ ଗୋଟେ ବଡ଼ ଆସନଟେ ସଜ୍ଜିତ ହେଇକରି ସବୁବେଳେ ଥିସି, ପୁଷ୍ପ ସଜ୍ଜିତ ହେଇକରି ଥିସି। କାରଣ କାଣା ନା କାରଣ ହେଉଛି, ମୁଁ ଯେତେବେଳେ ଏନ୍ତା ଏଇ ବିଷୟରେ ଜାଣିନି ପାରିଲି, ମୁଁ ସେତେବେଳେ ପଚରାଲି, ବହୁତ ଲୋକ ପଚରାଲା ପରେ, ବହୁତ ସନ୍ନ୍ୟାସୀମାନଙ୍କୁ ପଚରାଲା ପରେ ସେମାନେ କହିଲେ, ଆସନଟା ତିଆରି ହେଇଥିସି, କେତେବେଳେ ବି ଆମେ ତ ଜ୍ଞାନ ଦାନ କରୁଛୁ। କିନ୍ତୁ ଧର୍ମ ଚର୍ଚ୍ଚା କରୁଛୁ, ଜ୍ଞାନଦାନ କରୁଛୁ। ଇ ସବୁ ସମୟ ଭିତରେ ବି କେତେବେଳେ ବି ଭଗବାନ ବ୍ୟାସଦେବ ସାରା ପୃଥିବୀରେ ପରିଭ୍ରମଣ କରୁଛନ୍। ଯଦି ତାଙ୍କୁ ଯଦି ମାନେ ସେ ଯଦି ଜାଣିପାରିଲେ କି ଏଇ ଜାଗାରେ ଜ୍ଞାନ ଚର୍ଚ୍ଚା ହଉଛେ, ଭଗବତ ଚର୍ଚ୍ଚା ହଉଛେ, ତ କୌଣସି ବି ମୁହୂର୍ତ୍ତରେ ସେ ଇନ ପହଞ୍ଚି କରି ସେ ତାଙ୍କ ନିଜର ଆସ୍ଥାନରେ ବସିକରି ଆମକୁ ମାନଙ୍କୁ ଜ୍ଞାନ ପ୍ରଦାନ କରିପାରିବେ, ଭଗବତ କଥା ଆମକୁ ଶୁଣେଇ ପାରିବେ। ସେଥିଲାଗି ସେ ଆସନଟା ସବୁବେଳେ ଖାଲି ଥିସି। କିନ୍ତୁ ଆମେମାନେ କାଣା କରୁଛୁ? ଠିକ୍ ଅଛେ, ନାରୀମାନେ ନାଇଁ ବସବାର କଥା, କିନ୍ତୁ ପୁରୁଷମାନେ ବି ତ ନାଇଁ ବସବାର କଥା ନା। କାରଣ ହଉଛେ ବ୍ୟାସ ବିଷ୍ଣୁଙ୍କର ଜାଗା। ବିଷ୍ଣୁଙ୍କର ଜାଗାରେ କୌଣସି ପୁରୁଷର ବସବାର ଅଧିକାର ନାଇଁନ। ମୁଇଁ ମାନେ ନି କହବାର କି ଏଇଟା ନାଇଁ କରୁନ୍ ବୋଲି, କରୁନ୍। କିନ୍ତୁ କଥା ହଉଛେ ସେ ଆସନ ହଉଛେ ବ୍ୟାସଙ୍କର। ବ୍ୟାସଙ୍କର ଆସନ ସବୁବେଳେ ସ୍ଥିର ରହିବା ଦରକାର। ଆଜିକା ଡେଟ୍ରେ ଜ୍ଞାନର ଆମର ପରିସୀମା କମିଯିବା କାରଣରୁ, ଜ୍ଞାନର ଅଦ୍ଭୁତ ନାଇଁ ହେବା କାରଣରୁ, ଭଗବତ ଚିନ୍ତନ ନାଇଁ ହେଇପାରବା କାରଣ କାଣା ହଉଛେ? କାରଣ ହଉଛେ ଏଇଟା, ବ୍ୟାସଙ୍କର ନାଁରେ ମାନେ ନିଜ ଆସନ ପକଉଛୁ, ଅମୁକା ବ୍ୟାସ ଲେଖି ଦେଇକରି ବସି ଯାଉଛୁ ଆଉ ନିଜେ ନିଜକୁ ଜ୍ଞାନୀ ବୋଲିକରି କଳ୍ପନା କରୁଛୁ। ସବୁବେଳେ ଜ୍ଞାନୀ ବ୍ୟକ୍ତି ନମ୍ର ରହେସି ଆଉ ନିଜକୁ ସବୁବେଳେ କମ୍ ଜ୍ଞାନର ଅଧିକାରୀ ବୋଲିକରି ସବୁବେଳେ ପ୍ରମାଣିତ କରସି। ବୋଇଲେ ମାନେ ପ୍ରମାଣିତ ନାଇଁ, କ୍ଷମା କରିବେ, ମାନେ ନିଜକୁ ଦେଖାସି କି ମୁଇଁ କମ୍ ଜ୍ଞାନର ଅଧିକାରୀ। ଯଦି ସେ ଅଧିକ ଜ୍ଞାନର ଅଧିକାରୀ ଦେଖାଇବା, ତାକେ ଲୋକ କେବେ ସ୍ୱୀକାର ନାଇଁ କର। ତ ସେଥିଲାଗି ବ୍ୟାସାସନ ସବୁବେଳେ ସ୍ଥିର ଆଉ ସେ ଜାଗା କେହି ବସି ନାଇଁ ପାରନ୍। ଆଜିକାଲି ସେ ବ୍ୟାସାସନ ନାଇଁ ପଡ଼ବାର୍। କ୍ଷମା କରିବେ, ଏଇଟା ସତ କଥା କହୁଛେ। ମୋର ଯଦି ନିଜର କିଏ ବି କିଏ ଅଛନ୍ ଏନ୍ତା ମାନେ ଗାୟକ ଅଛନ୍, ମୋର ମାନେ ଦର୍ଶକମାନଙ୍କ ଭିତରେ କିଏ ଯଦି ଏନ୍ତା ଗାୟକ ଅଛନ୍ ଯେନ୍ମାନେ ପୁରାଣ ଗାୟନ କରସନ୍, ସେମାନେ ନିଜକୁ ବ୍ୟାସ ବି ଲେଖୁଛନ୍, ତାହେଲେ ସେମାନେ ଭୁଲ କରୁଛନ୍। ମୁଁ ଏଇଟା ମାନେ କଠୋର ସ୍ୱରରେ କହୁଛେ। ଆଉ ତାରପରେ ଏଇଟା ବି କହୁଛେ, ବ୍ୟାସଙ୍କର ନାଁରେ ସେପାରେଟ୍ ଗୋଟେ ଆସନ ପକାବାର ମାନେ ବ୍ୟବସ୍ଥା କରବାର ଦରକାର, ଯେନ୍ଟା ଆମେ ମାନେ ନେଇ କରବାର। ସେ ସ୍ଥାନ ସବୁବେଳେ ଯେତେ 7 ଦିନ କରୁନ୍, 5 ଦିନ କରୁନ୍, 9 ଦିନ କରୁନ୍, ଯାହା କରୁଛନ୍ କରୁନ୍, ଦିନେ କରୁନ୍, ସେ ବ୍ୟାସଙ୍କର ଆସନ ସେ ଜାଗାରେ ସେ ମାନେ ସଫା ସୁତୁରା, ସେ ଯିଏ ବି ଦେଖିଲେ ଆମର ଯେନ୍ ବିଷୟଟା ଅଛି ସେ ବିଷୟ ହିଁ ରହୁ, ପୌରାଣିକ ବିଷୟ ହିଁ ରହୁ। ଏଇଟା ସେ ଜାଗାରେ ଲାଗି ତିଆରି ହେଇଛେ। ସେ ବିଷୟ କାଟି ଦେଇକରି ନିଜେ ଠିକ୍ କରୁଛୁ ବୋଲି କହିକରି ଅନ୍ୟମାନଙ୍କୁ ଦଣ୍ଡ ମାନେ ନାଇଁ କରବାର ବୋଲି କହିବାଟା। ହଁ, ମୁଁ ଏତ୍କି ବି କହୁଛେ, ନାରୀମାନେ ବ୍ୟାସଙ୍କର ଆସନ ନାଇଁ ବସବାର ଦରକାର, କିନ୍ତୁ ପୁରୁଷମାନେ ବି ନାଇଁ ବସବାର ଦରକାର। ମୁଁ ଏଇଟା ତୃତୀୟ କି ଚତୁର୍ଥ ଥର ଭିଡ଼ିଓରେ କହିଲିନ। ବ୍ୟାସଙ୍କର ଜାଗା ବ୍ୟାସଙ୍କର ଲାଗି। ତାପରେ କଥା ରହିଲା କି ମାନେ ନାରୀମାନେ କୌଣସି ଦେବସ୍ଥାନରେ ଏଇସବୁ କାମ ନି କରବା। ଦେବସ୍ଥାନର କଥା ଅଲଗା। ଏଇଟା ମୁଇଁ କହୁଛେ, କୌଣସି ଜାଗାରେ ମାନେ ଯେନ୍ତାକି କ୍ଲବ୍ ମାନଙ୍କୁ ହେଲା, ବିଭିନ୍ନ ପଡ଼ାରେ ହେଲା କରୁଛନ୍, ଏସବୁ ଜାଗାରେ ଯାଇକରି କଲେ କୌଣସି ଅସୁବିଧା। ମନ୍ଦିର ବା ଦେବସ୍ଥାନ ମାନଙ୍କର ସବୁ ଜାଗାର ନୀତି ଅଲଗା। କିଛି କିଛି ମନ୍ଦିର ଅଛେ ମା ମାନେ କେବଳ ପୂଜା କରସନ୍, କିଛି କିଛି ମନ୍ଦିର ଅଛେ କେବଳ ପୁରୁଷମାନେ ପୂଜା କରସନ୍, କିଛି କିଛି ମନ୍ଦିରରେ ପ୍ରତ୍ୟେକ ପୂଜାରୀ ବା ପ୍ରତ୍ୟେକ କମିଟିର ନିଜର ନିଜର ଗୋଟେ ନିର୍ଦ୍ଧାରିତ ନିୟମ ଅଛେ ଆଉ ସେ ପ୍ରତ୍ୟେକ ଭଗବାନଙ୍କର ଗୋଟେ ନିର୍ଦ୍ଧାରିତ ପୂଜନର ବିଧି ଅଛେ। ସେ ପୂଜନର ବିଧି ବ୍ୟବସ୍ଥାକେ କିଛି ଜାଗାରେ କିଛି ମାନେ ପୁରୁଷମାନେ କରିବେ, କିଛି ଜାଗାରେ ନାରୀ କରିପାରେ। କିଛି କୌଣସି ମନ୍ଦିରର ଗର୍ଭଗୃହରେ ଯେହେତୁ ମାତୃ ମା ମାନେ ନିଜେ ହଉଛେ ଗର୍ଭସ୍ୱରୂପା, ସେମାନେ ନିଜର ଗର୍ଭରେ ସାରା ସଂସାରକେ ଧାରଣ କରିପାରୁଛନ୍, ଗୋଟେ ସୃଷ୍ଟିକେ ଧାରଣ କରି ସୃଷ୍ଟି କରିପାରୁଛନ୍। ସେମାନେ ହଉଛନ୍ ମାନେ ଗର୍ଭସ୍ୱରୂପା। ସେଥିର୍ଲାଗି ମନ୍ଦିରର ଗର୍ଭ ଯାହା, ମାତୃଗର୍ଭ ତାହା। ସେଥିର୍ଲାଗି ମା କୁହା ହେଇଛେ, ଗର୍ଭଗୃହରେ ମା ମାନେ ଯାଇକରି ପୂଜା ନାଇଁ କରନ୍, କାରଣ ସେ ଜାଗାରେ ଭଗବାନ ବି ମାଙ୍କର ଆଗରେ ଛୋଟ ହେଇଯାଏସନ୍। ସେଥିର୍ଲାଗି ବୁଝୁନ୍, ବିଷୟ ତତ୍ତ୍ୱକେ ବୁଝୁନ୍। ମୁଇଁ ଆପଣଙ୍କୁ ଜ୍ଞାନ ଦେବାର୍ ଲାଗି ନାଇଁ ଚାହବାର୍। ଏଇଟା ଯାହା ପୁରାଣ ଶାସ୍ତ୍ର ମତରେ ଲେଖା ହେଇଛେ, ସେଟା ମୁଇଁ କହୁଛେଁ କି ମା ଯେହେତୁ ଗୋଟେ ଗର୍ଭରେ ସୃଷ୍ଟିର ସଞ୍ଚାର କରିପାରସି, ମନ୍ଦିରର ଗର୍ଭରେ ସାରା ସଂସାର ସଞ୍ଚାର ହେଇପାରସି, ସେଥିର୍ଲାଗି କୌଣସି ମା ମାନେ ସେ ଜାଗାକେ ଯାଇକରି ପୂଜା ନାଇଁ କରନ୍। କାରଣ ହଉଛେ ଭଗବାନ ବି ସେ ଜାଗାରେ ମା ମାନଙ୍କର ଆଗରେ ଛୋଟ ହେଇଯାସନ୍। ସେଥିର୍ଲାଗି ଗର୍ଭଗୃହ କେବଳ ପୁରୁଷମାନଙ୍କର ପ୍ରବେଶ କରବାର ଅଧିକାର ଅଛି। ଆଉ ଯଦି ଦେବସ୍ଥାନ କରାଗଲା, ଦେବସ୍ଥାନରେ ଦେବତା ରହେସନ୍। ଦେବତା ମାନେ ମା ମାନଙ୍କର ଠାନୁ ଯେହେତୁ ଗର୍ଭଗୃହକେ ପ୍ରବେଶ କରି ନାଇଁ ପାରନ୍, ସେଥିର୍ଲାଗି ବାହାରେ ମା ମାନେ ତାଙ୍କୁ ଭଗବାନ ହିସାବରେ ଦର୍ଶନ କରିପାରିବେ, ସବୁ କରିପାରିବେ। କୌଣସି ବ୍ୟବସ୍ଥା ସେ ଜାଗାର ପୂଜାରୀ ବା ଯେହେତୁ ଗର୍ଭଗୃହରେ ଯିଏ ଦେବତାଙ୍କର ଯିଏ ପ୍ରଥମ ବ୍ୟକ୍ତି, ତାର ଆଦେଶ ତାର ଅନୁସାରେ ହିଁ କୌଣସି କର୍ମ ହେବା, ଇ ବିଷୟକେ ବୁଝବାର ଦରକାର। ସେ ଜାଗାରେ ଯେନ୍ଟା ନିୟମ କରୁଛୁ, ସେ ଜାଗାରେ ସେଟା ହେବା ଦରକାର। ଆମେ ସେଟାକେ ମୋର ଅଧିକାର ଅଛେ, ନାରୀର ଅଧିକାର ଅଛେ, ଏଇଟା ଆପଣମାନେ ଇଏ କରୁଛନ୍ ବୋଲିକି ନାଇଁ କାଟବାର ଦରକାର। ସେଟା ସେ ଜାଗାର ଦେବସ୍ଥାନ ଦେବନୀତିର କାର୍ଯ୍ୟକ୍ରମ ଅନୁସାରେ ହିଁ ହେବା ଦରକାର। ଇ ବିଷୟକେ ବି ମୁଇଁ ନାଇଁ କାଟବାର। ଆପଣମାନଙ୍କର ଇ ବିଷୟ ଯେନ୍ ଦେଇଛନ୍, ସମ୍ପୂର୍ଣ୍ଣ ରୂପେ ଠିକ୍ ମତାମତ ଦେଇଛନ୍ କି ନାରୀମାନେ ଦେବାଳୟରେ ଏସବୁ କାମ ଯେତେବେଳେ ହଉଛେ, ସେଟାକାର ମାନେ ପର୍ଟିକୁଲାର କମିଟି ବା ପ୍ରଥମେ ତ ପୂଜକ, ତାରପରେ କମିଟିର ମତାମତ ନେଇ କରିପାରିବେ କି ନାଇଁ କରିପାରିବେ, ସେଟା ସେନ ନିର୍ଦ୍ଧାରଣ କରିବେ। ଠିକ୍ ଅଛି। ବାକି ରହିଲା ଯେନ୍ ବାହାରେ ଆଉଟର ସାଇଡ଼୍ର ମାନେ କଥା କହୁଛେ, କୌଣସି ବ୍ୟାସପୀଠ ବନା ହଉଛେ, ଯେନ୍ ଅମକା ପଡ଼ାରେ ଆଜି ହେବା ସୁନ୍ଦରାକାଣ୍ଡ ପାରାୟଣ, ଠିକ୍ ଅଛି, ହଉ। ସେ ଜାଗାରେ ବ୍ୟାସପୀଠ ଅଲଗା ରଖା ହଉ, ଗ୍ରାହକଙ୍କ ସ୍ଥାନ ଅଲଗା ଲେଖା ହଉ। ଆଉ ମୁଇଁ କୌଣସି ଗାହକକେ, ମାନେ ଗାୟକକେ ମୁଇଁ ତାଙ୍କୁ ଅପମାନ ଦେବାର୍ ଲାଗି ନାଇଁ ଚାହେଁବାର୍। ଯେହେତୁ ବ୍ୟାସାସନରେ ବ୍ୟାସଙ୍କର ଅଧିକାରୀ ଅଛନ୍, ଆଉ ସେନ ବ୍ୟାସାସନ ରହିବାର କାହାଙ୍କର ରହିବାର ଦରକାର, ମୁଇଁ ଆପଣଙ୍କୁ କହିଲି ନ। ତେଣୁ ବ୍ୟାସ ଉପାଧି ଲଗେଇକରି ସେ ଜାଗାରେ ନିଜେ ନାଇଁ ବସୁନ୍। ନହେଲେ କାଣା ହେବା? ଏନ୍ତା ପରିସ୍ଥିତି ହେବା, ବ୍ୟାସଦେବ ଭଗବାନ କେତେବେଳେ ଗୋଟେ ଆସିଥିବେ, ଆପଣମାନେ ଜ୍ଞାନ ଦେବା ଲାଗି ଆସିଥିବେ, ଆପଣମାନେ ଚର୍ଚ୍ଚା କରୁଥିବେ, ଦେଖିଦେବେ ମୋର ଆସନ ତ ନାଇଁ ପଡ଼ି, ନାଇଁ ପଡ଼ି, ମୋର୍ ନାଁରେ ଗୋଟେ ଲୋକ ସିଂହାସନ ବସିକରି ଗପ କହୁଛି, ମିଛ କଥା ସବୁ କହୁଛେ। ଛାଡ଼, ଏମାନଙ୍କୁ ଜ୍ଞାନ ନି ଦେଲେ ମୋର ତ ମୋର କାଣି ମୋର ତ ସମ୍ମାନ ନି ରଖି ମୁଇଁ କାଁ କରି କହେମି ବୋଲିକରି ପଳାବେ। ତ ଆପଣମାନେ ସେ ପ୍ରକାର ଦିବ୍ୟ ଦୈବିକ ଜ୍ଞାନରୁ ଆପଣ ଆମେମାନେ ସବୁ ବଞ୍ଚିତ ହେଇଯିମା। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଏ ବିଷୟକେ ଆପଣ ତର୍ଜମା କରିବେ। ଆଉ ତର୍ଜମା କରି କରି ଯଦି ଆପଣଙ୍କର ଫେର୍ ବି କିଛି ବିଶେଷ ମତାମତ ଅଛି, ଟିପ୍ପଣୀ ଅଛି, ତାହେଲେ ମୋତେ ନିଶ୍ଚୟ ଜଣାବେ। ମୁଇଁ ଆପଣଙ୍କର ମତାମତ ଟିପ୍ପଣୀର ଲାଗି ଆପଣମାନଙ୍କୁ ଅପେକ୍ଷା କରିଛେଁ। ଆଉ ଆପଣମାନେ ମୋର ଭିଡ଼ିଓକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରାଲେ ମାତ୍ର 1 ମିନିଟ୍ ସମୟ ଲାଗେ, କିନ୍ତୁ ମୋତେ ସେଥିରେ ବହୁତ ପ୍ରୋତ୍ସାହନ ମିଳିବା। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଏଇଟା କରୁନ୍। ଧନ୍ୟବାଦ।